ମୋର ପ୍ରିୟ ଆର୍ଥିକ ଦୁର୍ବଳ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନଙ୍କ ପରିବାରର ମାସିକ ମୁଣ୍ଡ ପିଛା ଆୟ 7000 ଟଙ୍କାରୁ କମ୍, ମୁଁ ସେଇମାନଙ୍କୁ ସମ୍ବୋଧିତ କରୁଅଛି। ଆଉ କେଇଟା ବର୍ଷ ପରେ ଭାରତ ସ୍ୱାଧୀନତାର ଶତବାର୍ଷିକୀ ଉତ୍ସବ ପାଳନ କରିବ। ତଥାପି ଆମେ 100 କୋଟି ଲୋକ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ତଥା ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ମଝିରେ ମଝିରେ କିଛି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଥାଏ, କିନ୍ତୁ ଏହା ଅଳ୍ପ କେଇ ବୁନ୍ଦା ଜଳରେ ବହୁଦିନର ତୃଷ୍ଣା ମେଣ୍ଟାଇବା ଭଳି ପଦକ୍ଷେପ ଅଟେ। ଏହାଦ୍ୱାରା ଆମ ଆର୍ଥିକ ସ୍ଥିତିରେ ସୁଧାର ହୋଇପାରୁନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଅଭାବକୁ ଉପସ୍ଥାପନ କରିବା କିମ୍ବା ଅଧିକାର ସାବ୍ୟସ୍ତ ପାଇଁ ଚେଷ୍ଟା କରିବା ବୁଦ୍ଧିମାନର କାର୍ଯ୍ୟ ଅଟେ। ଚାଲନ୍ତୁ, ଆମ ଆର୍ଥିକ ସ୍ଥିତି ବଦଳି ଦେବା ପାଇଁ ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଆମ ନିଜ ମେଲ୍ ମାଧ୍ୟମରେ ଅନୁରୋଧ କରିବା। ନିଜର ନାମ, ବୟସ, ମୋବାଇଲ ନମ୍ବର, ଠିକଣାରେ ଗ୍ରାମ ବା ୱାର୍ଡ଼ ନମ୍ବର, ପୋଷ୍ଟ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ମ୍ୟୁନିସିପାଲିଟି ବା ମହାନଗର ନିଗମ, ଜିଲ୍ଲା, ରାଜ୍ୟ, ପରିବାରର ସଦସ୍ୟ ସଂଖ୍ୟା, ପରିବାରର ମାସିକ ଆୟ ଲେଖି ବିଷୟବସ୍ତୁରେ ଲେଖିବା, ମୁଁ ଜଣେ ଆର୍ଥିକ ଦୁର୍ବଳ, ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ। ଆମ ସମ୍ବିଧାନର ମୁଖବନ୍ଧରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବାର ଉଲ୍ଲେଖ ରହିଛି। ଏଣୁ ଆମକୁ ସମାନ ଶିକ୍ଷା ଓ ଆର୍ଥିକ ସମାନତା ଦିଆଯାଉ। ଆମ ପରିବାରର ମାସିକ ମୁଣ୍ଡ ପିଛା ଆୟ 7000 ଟଙ୍କାରୁ କମ୍ ବା ବାର୍ଷିକ ପାରିବାରିକ ଆୟ 2,50,000 ଟଙ୍କାରୁ କମ୍ କରାନଯାଉ। ଆମ ଭଳି ଆର୍ଥିକ ଦୁର୍ବଳମାନଙ୍କୁ ସବୁ କ୍ଷେତ୍ରରେ 100% ସଂରକ୍ଷଣ ସୁବିଧା ଦିଆଯାଉ। ନଚେତ୍ ଆମେ ସାମୂହିକ ଭାବରେ ସମସ୍ତ ପର୍ବ, ଉତ୍ସବ ତଥା ସାଧାରଣ ନିର୍ବାଚନରୁ ଦୂରେଇ ରହିବୁ। ଆବଶ୍ୟକ ମଣିଲେ ଏହି ମେଲ୍ଟିକୁ thebestindia2024@gmail.comକୁ ଫରୱାର୍ଡ଼ କରନ୍ତୁ, ଯଦ୍ୱାରା ପ୍ରତି ମୁହୂର୍ତ୍ତରେ ଆମ ଆବେଦନକାରୀଙ୍କ ସଂଖ୍ୟା ଜାଣିବା ଓ ଆମ ଦାବିର ପ୍ରଗତି ଜାଣିବା ସହଜ ହେବ। ବନ୍ଧୁଗଣ, ଆମେ ଆମ ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଯେତେ ସବୁ ପ୍ରଚେଷ୍ଟା କରିଛନ୍ତି, ଏହା ସବୁଠାରୁ ଶ୍ରେଷ୍ଠ ଉପାୟ ହୋଇପାରେ। ଆମେ ଦେଶର 100 କୋଟି ଲୋକ। ସରକାର ଏହାକୁ ନିଶ୍ଚୟ ଗୁରୁତ୍ୱ ଦେବେ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଏହି ସମାନ ଶିକ୍ଷା ଓ ଆର୍ଥିକ ସମାନତା କ'ଣ, କାହିଁକି ଓ କିପରି ସମ୍ଭବ? ଆମେ ଆମ ଆର୍ଥିକ ସ୍ଥିତି ଓ ଅନ୍ୟମାନଙ୍କ ଆର୍ଥିକ ସ୍ଥିତି କେଉଁ ସ୍ତରରେ ଅଛି? ଆମ ଦେଶର ଅର୍ଥନୀତି କିପରି ଅଛି? କାହାକୁ ଗୁରୁତ୍ୱ ଦେଉଛି? ଏସବୁର ଉତ୍ତର ପରବର୍ତ୍ତୀ ଭିଡ଼ିଓମାନଙ୍କରୁ ପାଇବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ମଣିଲେ ମେଲ୍ ମାଧ୍ୟମରେ ମତାମତ ଜଣାନ୍ତୁ। ଏହି ବିଚାରଧାରାକୁ ବିକଶିତ କରାନ୍ତୁ। ଜୟ ସମାନ ଶିକ୍ଷା, ଜୟ ଆର୍ଥିକ ସମାନତା, ଜୟ ଶ୍ରେଷ୍ଠ ଭାରତ, ଜୟ ହିନ୍ଦ।